ଏବେ ଏବେ ଆସିଲା ବଡ ଖବର ଆସିଲା ପିଏମ କିଷାନ ର ଟଙ୍କା ତ ଫୁଲ ଅପଡେଟ ଟି ଜାଣିବା ତ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ସବସ୍କ୍ରାଇବ ମାଗଣା ଆଟା ଏପରି ଇନଫର୍ମେଟିଭ ନ୍ୟୁଜ ପାଇବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଜଣାଥିବ ଯେ ଯେମିତିକି ପିଏମ କିଷାନ 14ତମ କିସ୍ତି ଯୋଉଟାକି 27 ଜୁଲାଇ 2023ରେ ମିଳିଥିଲା ତ ଆମେ ଜାଣିବା ଆଜି 15ତମ କିସ୍ତି କେବେ ମିଳିବ। ଦେଶର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଭାରତ ସରକାର ଏକ ବଡ଼ ଅଦ୍ୟତନ ଦେଇଛନ୍ତି। ବାସ୍ତବରେ ପିଏମ କିଷାନର 15ତମ କିସ୍ତି କେବେ ମିଳିବ ତ ସେ ବିଷୟରେ ଜାଣିବା। କୁହାଯାଉଛି ଯେ ପିଏମ କିଷାନର 15ତମ କିସ୍ତି ନଭେମ୍ବର ଦ୍ୱିତୀୟ ସପ୍ତାହ यानी କି 15 ତାରିଖ ଭିତରେ ମିଳିଯିବାର ଅଛି। ଦେଶର ଦୁର୍ବଳ କୃଷକ ଆକାଉଣ୍ଟକୁ 6,000 ଟଙ୍କା ପଠାଯାଇଥିବେ ପିଏମ କିଷାନ ଦ୍ୱାରା। କେନ୍ଦ୍ର ସରକାର ବର୍ଷକୁ 3 ଥର କୃଷକଙ୍କ ଆକାଉଣ୍ଟକୁ 2,000 ଟଙ୍କା ଲେଖା ପଠାଇଥାନ୍ତି। ଯଦି ଆପଣ ମଧ୍ୟ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ତେବେ ଆପଣମାନଙ୍କ ପାଇଁ ଖୁସି ଖବର ନଭେମ୍ବର 15 ସୁଦ୍ଧା ଦୀପାବଳିକୁ ପିଏମ କିଷାନର 15ତମ କିସ୍ତି ଆପଣମାନଙ୍କୁ ମିଳିଯିବ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏହା କୃଷକଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ କିନ୍ତୁ ଏହାର ଅନ୍ତିମ ତାରିଖ ଏପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଭାବେ ଘୋଷଣା ହେଇନାହିଁ କିନ୍ତୁ ଯାହା ବି ସୂଚନା ମିଳୁଛି ନଭେମ୍ବର 15 ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ ଏବଂ KYC କରିଦେଇଥିବେ ତ ଆପଣଙ୍କ ଆକାଉଣ୍ଟରେ 15ତମ କିସ୍ତିଟି କଣ ହବ ଆସିଯିବ। ଏହି ସରକାରୀ ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପିଏମ କିଷାନ ସହିତ ଜଡ଼ିତ KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯଦି କୌଣସି କାରଣରୁ ଆପଣ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରୁନାହାନ୍ତି ତେବେ 15ତମ କିସ୍ତି ଆପଣମାନଙ୍କୁ ମିଳିବ ନାହିଁ। ତ ଆପଣମାନଙ୍କୁ କୁହାଯାଉଛି ଯେ ଯଦି ଆପଣ KYC କରିନାହାନ୍ତି ଏଇଠି ଦେଖୁଥିବେ ଏଇ ଯୋଉ ଅପସନଟା ରହିଛି ଏଇଠି KYC କରିପାରିବେ। ଏଇଠି ମୋବାଇଲରେ OTP ଦେଇ KYC କରିପାରିବେ ଏବଂ ନିଜର ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ CSC ସେଣ୍ଟରରେ ବାୟୋମେଟ୍ରିକ ସ୍କାନ କରିକି ମଧ୍ୟ KYC କରିପାରିବେ। ଠିକ ଅଛି ତ ତାଲିକାକୁ ଯାଞ୍ଚ କରିବାକୁ ସର୍ବପ୍ରଥମେ PS କିଷାନ ଆପଣ ଏଇ ୱେବସାଇଟକୁ ପଳେଇ ଆସିବେ। ଆପଣ ଯଦି ଚାହୁଁଛନ୍ତି କି ଆପଣ ନାଁ ଦେଖିବାକୁ କେମିତି ଦେଖିବେ ନା ଏଇଠି ରହିଲା KYC କରିଦେବେ ଠିକ ଅଛି ତାପରେ नो योर ଷ୍ଟାଟସ୍ ଉପରେ ମାରି ଆପଣ ନିଜର କଣ ନିଜର ଜାଣିପାରିବେ ଯେ ଆପଣଙ୍କର ଅଛି କି ନାହିଁ ପିଏମ କିଷାନଟା ଅଛି କି ନାହିଁ କି ଆପଣ ଯୋଗ୍ୟ ହିତାଧିକାରୀ କି ନୁହଁ।